ଆମ ଦାବି ଥିଲା ଯେ ଅବିଳମ୍ବେ ଯେତେ ଧାନ ଅଛି ଚାଷୀମାନଙ୍କ ନିକଟରୁ ଉଠାଯାଉ ଏବଂ ତତ୍କ୍ଷଣାତ୍ ଓଡ଼ିଶାରେ ଯେଉଁ ପରିମାଣ ଧାନ ଉଠିବା କଥା ଏପର୍ଯ୍ୟନ୍ତ ଉଠି ନାହିଁ। ଚାଷୀ କୂଳ ହୀନସ୍ଥା ହେଉଛନ୍ତି। ଏଇ ବିଷୟରେ ଆମେ ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣିନୁ। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ, ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମୋତେ ପ୍ରସ୍ତାବ ଅଛି। ଏଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଧାନ କିଣିବା ପାଇଁ? କେତେବେଳେ ଟୋକନ, କେତେବେଳେ ନିଜ ଲୋକ, କେତେବେଳେ ପ୍ରିୟାପ୍ରୀତି, କେତେବେଳେ ଦଳପ୍ରୀତି, ଏମିତି ଯେଉଁ ଲଗେଇକି କରୁଛନ୍ତି ଚାଷୀ ନିରୀହ ଲୋକଟି, ସିଏ ମଳିମୁଣ୍ଡିଆ, ସିଏ କ'ଣ କରିବ? ଆମର ଯୁକ୍ତି ଥିଲା ପ୍ରଶ୍ନକାଳ ବାତିଲ କରାଯାଉ, ଇଏ ଗୁରୁତର ସମସ୍ୟା। ଆଜି ସବୁଆଡ଼େ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁତ ଧାନ ପଡ଼ି ରହିଛି, ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଟୋକନ୍ ମିଳୁନାହିଁ, ଟୋକନ୍ ମିଳିଥିଲେ ଲ୍ୟାପ୍ସ କରିଯାଇଛି, ତାକୁ ରିନ୍ୟୁ କରାଯାଉନାହିଁ, ଏବଂ ଟୋକନ୍ ଥିଲେ ମଧ୍ୟ ଧାନ କ୍ରୟ କରାଯାଉନାହିଁ। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରିଥିଲୁ ଏବଂ ଗୃହ ଅଚଳ ଅବସ୍ଥାରେ ଅଛି। କେନ୍ଦ୍ର ସରକାର ଯେତେ ଦେବା କଥା ଯେତେ ମାଗିଛନ୍ତି ଓଡ଼ିଶା ସରକାର, ସେଇଟା ଫୁଲଫିଲ୍ କରିନି ଓଡ଼ିଶା ସରକାର, ଆଉ ସେଇଟା ନାଇଁ କରିସାରିନି କେନ୍ଦ୍ର ସରକାର କରିସାରିନି। ଯଦି ସେଇଟା ଫୁଲଫିଲ୍ ହେଇଯିବ ତାପରେ ଧାନଟା ଉଠିଯିବ ଯେଉଁଟା ବାକି ରହିଛି। ଠିକ୍ ଅଛି।